ଜିଲ୍ଲାରେ ନଡ଼ିଆ ହେଉଛି ଗୋଟେ ମୁଖ୍ୟ ଫସଲ। ଆମର ଭାରତବର୍ଷରେ ଦେଖିବାକୁ ଗଲେ ଆମର ଓଡ଼ିଶା ଆମର ଭାରତବର୍ଷରେ ପଞ୍ଚମ ସ୍ଥାନରେ ଅଛି ନଡ଼ିଆ ଉତ୍ପାଦନରେ। ନଡ଼ିଆକୁ ଯେତେବେଳେ ତୋଳା ଯାଉଛି ତା'ର ଯେଉଁ ଉପର କଭର ବା ତା'ର ଚୋପାଟାକୁ ଛଡ଼େଇବାଟା ଗୋଟେ ବଡ଼ କାମ। ତେଣୁ ଆମର ସାଧାରଣତଃ ଓଡ଼ିଶାର ଚାଷୀମାନେ ତାକୁ କଟୁରୀ ଦ୍ୱାରା ନହେଲେ ଷଣ୍ଢୁଆସୀ ଦ୍ୱାରା ନହେଲେ ଦା ଦ୍ୱାରା ବିଭିନ୍ନ ଉପାୟରେ ସେମାନେ ହାତରେ ନଡ଼ିଆର ଚୋପାଟାକୁ ଛଡ଼େଇଥାନ୍ତି। ତେଣୁ ନଡ଼ିଆର ଚୋପାକୁ ପୁରା ବି ଛଡ଼େଇବା ଦରକାର ହୁଏନି। ତେଣୁ ଆମେ ଯଦି ନଡ଼ିଆର ଚୋପାକୁ ପୁରା ଯଦି ଛଡ଼େଇଦେବା ସମ୍ପୂର୍ଣ୍ଣ ମାତ୍ରାରେ ଛଡ଼େଇଦେବା ତାହେଲେ ତାକୁ ଆଉ ବହୁତ ସମୟ ପର୍ଯ୍ୟନ୍ତ ମାସେ ଦୁଇ ମାସ ପର୍ଯ୍ୟନ୍ତ ରଖି ହୁଏନି। ଯେହେତୁ ଆମେ ତାକୁ ଆମର ଓଡ଼ିଶାରେ ସେଟା ତାକୁ ଦୋକାନମାନଙ୍କରେ ବିଭିନ୍ନ ପୂଜା ସ୍ଥାନରେ ବିକ୍ରି ହୁଏ ତେଣୁ ନଡ଼ିଆର ଚୋପାକୁ ସାଧାରଣତଃ ଅଧା ଛଡ଼ା ଯାଇଥାଏ ଅଧା ଚୋପା ନଡ଼ିଆରେ ଥାଏ। ତେଣୁ ଏଇ ନଡ଼ିଆର ଚୋପା ଛଡ଼ା କାର୍ଯ୍ୟକୁ ଯନ୍ତ୍ର ସାହାଯ୍ୟରେ କରିବା ପାଇଁ ଆମର ଗୋଟେ ମେସିନ୍ ଆମର ଯେଉଁ ଏଗ୍ରିକଲଚରାଲ ଇଞ୍ଜିନିୟରିଂ କଲେଜ ଯେଉଁ ଆମ ଓୟୁଟିରେ ଅଛି କୃଷି ଇଞ୍ଜିନିୟରିଂ କଲେଜରେ ସେଠି ଗୋଟେ ସର୍ବଭାରତୀୟ ଗବେଷଣା ପ୍ରକଳ୍ପ ଚାଲିଛି ଯାହାର ନାଁ ହେଉଛି AICRP ଅନ୍ ଫାର୍ମ ଇମ୍ପ୍ଲିମେଣ୍ଟସ୍ ଆଣ୍ଡ ମେସିନେରୀ ବା କୃଷି ଯନ୍ତ୍ରପାତି ଉପରେ ସର୍ବଭାରତୀୟ ଗବେଷଣା ପ୍ରକଳ୍ପ। ଏହି ପ୍ରକଳ୍ପରେ ଏଇ ଯେଉଁ ନଡ଼ିଆ ଛଡ଼ା କାମକୁ ସୁରୁଖୁରୁରେ କରିବା ପାଇଁ ଆମର ଗୋଟେ ଯନ୍ତ୍ର ବାହାର କରାଯାଇଛି ଯେଉଁଟାକି ଗୋଟେ 0.5 HP ବା ଅଧା HP ଇଲେକ୍ଟ୍ରିକ୍ ମୋଟରରେ ସେଇଟା ଚାଲୁଛି ଏବଂ ସେଇଥିରେ ଆମ ନଡ଼ିଆ ଛଡ଼ା କାର୍ଯ୍ୟଟା ବଡ଼ ସୁରୁଖୁରୁରେ ହେଇପାରୁଛି। ବର୍ତ୍ତମାନ ମୁଁ ଆମର ଯେଉଁ ଛାତ୍ରୀ ଯିଏ ଅଛନ୍ତି ଯିଏ ଏଇଥିରେ କାମ କରୁଛନ୍ତି ସେଟା କେମିତି କାମ କରୁଛି ତା ବିଷୟରେ ସେ କହିବେ। ଏହା ହେଉଛି ଆମର ଏକ ଶକ୍ତିଚାଳିତ ନଡ଼ିଆ ଛଡ଼ା ଯନ୍ତ୍ର ବା ପାୱାର ଅପରେଟେଡ୍ କୋକୋନଟ୍ ଡିହସ୍କର ଆମେ ଆକୁ କହୁ। ଏହା 0.5 HP ଇଲେକ୍ଟ୍ରିକ୍ ମୋଟରରେ ଚାଲେ ଆଉ ମୋଟରର RPM ଆମର ପାଖାପାଖି 1450 ରହୁଛି ଯାହାକୁ ଆମେ କ୍ରାଙ୍କ ମେକାନିଜମ୍ ବା ଗିୟର୍ ମେକାନିଜମ୍ କରିକି ତାକୁ 30 RPMକୁ ରିଡ୍ୟୁସ୍ କରୁଛୁ। ତ ଆମକୁ ଯାହା ମିଳୁଛି ଆଉ ଆଉଟପୁଟ୍ରେ ଯାହା ମିଳୁଛି ସେଇଟା ହେଉଛି 30 strokes per minute ମାନେ ଗୋଟେ ମିନିଟ୍କୁ 30 strokes ମିଳୁଛି। ଆଉ ଗୋଟେ ନଡ଼ିଆ ଛଡ଼େଇବାକୁ ପାଖାପାଖି ଆପଣଙ୍କୁ 3-5 strokes ଦରକାର ଆଉ ଗୋଟେ ମାନେ ପାଖାପାଖି ଆପଣଙ୍କୁ ଗୋଟେ ଘଣ୍ଟାରେ 180 ନଡ଼ିଆ ଛଡ଼େଇକି ସେ ଦେବ 180-200 ନଡ଼ିଆ ପାଖାପାଖି ଗୋଟେ ଘଣ୍ଟାରେ ସେ ଛଡ଼େଇ ପାରିବ। ଯଦି ଗୋଟେ ଘଣ୍ଟାକୁ 180-200 ନଡ଼ିଆ ପାଖାପାଖି ଆମର ଛାଡ଼ି ପାରୁଛି ତାହେଲେ ଗୋଟେ ଦିନରେ ଯଦି ଆମେ 5 ଘଣ୍ଟା କନସିଡ଼ର କରିବା ତାହେଲେ 5 ଘଣ୍ଟାରେ ସିଏ ଆମକୁ ଆରାମସେ 900-1000 ନଡ଼ିଆ ଛଡ଼େଇକି ଦେଇପାରିବ। ଏହାର ଦାମ୍ ରହିଛି 15,000 ଟଙ୍କା। ଏବେ ପର୍ଯ୍ୟନ୍ତ କୌଣସି ବି ମ୍ୟାନୁଫ୍ୟାକ୍ଚର ଏକୁ ତିଆରି କରିନାହାନ୍ତି ମାନେ ଆମର ଏବେ ପର୍ଯ୍ୟନ୍ତ ବି ଏଇଟା ରିସର୍ଚ୍ଚରେ ଚାଲିଛି ପୁରା କମର୍ସିଆଲି ଆଭେଲେବଲ୍ ହେଇନି ଏବେ ପର୍ଯ୍ୟନ୍ତ। କମର୍ସିଆଲି ଆଭେଲେବଲ୍ ହେଲା ପରେ ବି ଆପଣଙ୍କୁ ସବସିଡ଼ି ବି ମିଳିବ ଏଥିରେ। ନଡ଼ିଆ ଫଳକୁ ଆମେ ହାତରେ ଛଡ଼େଇଲେ ବହୁତ ଆମକୁ ଅସୁବିଧା ହେଉଛି ଓ ସମୟ ମଧ୍ୟ ନେଉଛି କିନ୍ତୁ ଏଇ ମେସିନ୍ ଦ୍ୱାରା ଯଦି 180-200 ନଡ଼ିଆ ଘଣ୍ଟେ ଘଣ୍ଟାରେ ଚୋପା ବାହାରି ପାରୁଛି ତା କତା ବାହାରି ପାରୁଛି ଏହା ନିଶ୍ଚିତ ଆମକୁ ନଡ଼ିଆ ଚାଷୀ ବି କ୍ଷୁଦ୍ର ନଡ଼ିଆ ଚାଷୀ ଏବଂ ଛୋଟ ଛୋଟ ବେପାରୀକୁ ମଧ୍ୟ ଯେଉଁମାନେ କତା ବାହାର କରୁଛନ୍ତି ତାଙ୍କୁ ନିଶ୍ଚିତ ବହୁତ ମାତ୍ରାରେ ଏ ମେସିନ୍ ଆବଶ୍ୟକ ଆଉ ବହୁତ ତାଙ୍କୁ ସୁବିଧା ହେବ ନଡ଼ିଆ ଚୋପା କତା ବାହାର କରିବା।